ହସ୍ତତନ୍ତ ବାନ୍ଧକଳା ଓଡ଼ିଶାବାସୀଙ୍କ ପ୍ରମୁଖ କୌଳିକ ବୃତ୍ତି ଭାବରେ ଦେଶ ବିଦେଶରେ ବେଶ୍ ଖ୍ୟାତି ଅର୍ଜନ କରିପାରିଛି। ବୁଣାକାର ପରିବାର ଏହାକୁ କୌଳିକ ବୃତ୍ତି ଭାବରେ ଆଦରି ନେଇ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗ୍ରାମରେ 100 ପରିବାର ହସ୍ତତନ୍ତ ଦ୍ୱାରା ଲୁଗାବୁଣି ନିଜ ପରିବାର ଚଳାଉଛନ୍ତି। ତାକୁ ଆଗ ବବିନ କରାଯାଉଛି। ବବିନ 120 ମୋଡ଼ା ବବିନ କରିସାରିବା ପରେ ତାକୁ ପୁଣି ଡ୍ରମକୁ ନେଇକି ଟାଣି କରାଯାଉଛି। ଡ୍ରମରେ ଟାଣି କରିବା ପରେ ପୁଣି ଏଠୁ ମୁହଁ ରଙ୍ଗ କରାହେଇକି ରଙ୍ଗ ତିଆରି କରାହେଉଛି। ରଙ୍ଗ କରାହେଇକି ପୁଣି ମୁହଁ ରଙ୍ଗ କରାହେଉଛି। ଗୁଡ଼ା ହେଇକି ଆସିବା ପରେ ତନ୍ତରେ ଲାଗୁଛି। ବବିନ ବୁଲିବା ପାଇଁକି ଲାଗିଯିବ 10-12 ଦିନ। ତାପରେ ନେଇକିରି ଆମେ ନଦୀ କାଢ଼ିଲା ବେଳକୁ ଆମକୁ ଲାଗିଯିବ 2 ଦିନ ଆଉ। ଆଣିକି ଘରେ ଆଣିକି ପୁଣି ଭରଣା କରିବୁ। ଭରଣା କରିକି ଲଗେଇଲା ବେଳକୁ 2 ଦିନ ସନ୍ତରେ ଖଟେଇଲା ବେଳକୁ ହେଇଯାଉଛି। 5-6 ଦିନ ଖଣ୍ଡେ ହେଇଯାଉଛି। ପରିଶ୍ରମ ତୁଳନାରେ ଲାଭ ମିଳୁନାହିଁ। ଦିନ ଯାକରେ 6-7 ଘଣ୍ଟା ପରିଶ୍ରମ କରି ଖଣ୍ଡେ ଲୁଗା ବୁଣନ୍ତି। ସୂତା ଏବଂ ରଙ୍ଗର ମୂଲ୍ୟ ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ ସେହି ଅନୁଯାୟୀ ଲୁଗାର ମୂଲ୍ୟ ବଢ଼ୁନାହିଁ। ଦୈନିକ 250-300 ଟଙ୍କା ରୋଜଗାର କରିବା ବି କଷ୍ଟ। ଏମିତି ହେଲେ ଜଣେ ମନୁଷ୍ୟ ସିନା ଚଳିବ, ପରିବାର ସମସ୍ତଙ୍କୁ ଚଳେଇ ହବନି। ମାନେ ବହୁତ ପରିବାର ହେଇଥିବ, କଣ ଚଳେଇ ପାରିବ? 2 ଜଣ ହେଲେ ଗୋଟେ ଛୁଆଟେ ପାଖରେ ଥିବ, ଚଳେଇ ଦବ। ଆଉ ପରିବାର ମାନେ ଗୋଟା ପରିବାରରେ ଥିବ 5 ଜଣ 8 ଜଣ, କଣ ଚଳେଇ ହବ? ହବ କଣ? 250 ଟଙ୍କାରେ ହବ କେବେ? ତନ୍ତ ଯୋଉ ଚାଲିଛି ଶାଢୀ ଉପରେ, ସୂତାରେ ବର୍ତ୍ତମାନ ରେଟ୍ ଅଧିକ ହେଇଗଲାଣି। ସଂସ୍ଥା ଆମର ଚାଲୁନି, ମାର୍କେଟରେ ଶାଢୀ ଚାଲୁନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ଅନୁଦାନ ସାହାଯ୍ୟ କରିବେ, ଆମେ କିଛି ଉପକୃତ ହୁଅନ୍ତୁ। ସରକାରୀ ପୋଷଣ ହିସାବରେ ଆମର ଯେତେକ ତନ୍ତ ଉପକରଣ, ଧର ତନ୍ତରେ ଲାଗିଥିବା ବଅ ପାନିଆ ମାଙ୍କୁ, ଏହା ଗଭର୍ଣ୍ଣମେଣ୍ଟ ସହାୟତା ଦେଉଛି। ଏମାନେ 10% ହିସାବରେ ଡିପୋଜିଟ୍ କରିଛନ୍ତି। ମନେକର 4,000 ତନ୍ତଟା ହେଲା 12,000, 12,000 10% ହିସାବରେ 12,000 ଡିପୋଜିଟ୍ କରିଦେଲେ ଗଭର୍ଣ୍ଣମେଣ୍ଟ ବାକି ଆଉ 11,800 ଦେଇଦେବ। ସେମିତି ତନ୍ତ ଉପକରଣ ଆମର ବଅ ପାନିଆ ମାଙ୍କୁ, ଇଏ 4,000 ଟଙ୍କା ଜିନିଷ ହେଲା, ସେ ଯଦି ଗୁଣାକର 400 ଟଙ୍କା ଡିପୋଜିଟ୍ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ 3,600 ଟଙ୍କା ମିଶେଇକି ଆଉ 4,000 ଟଙ୍କା ମିଶେଇଲେ ତାଙ୍କର 4,000 ଟଙ୍କାର ଟୋଟାଲ ଉପକରଣ ପାଉଛନ୍ତି। ଏବଂ ବୁଣାକାର ସହାୟତା ହିସାବରେ ଆମର ଯେଉଁ ଘର କରିବା ପାଇଁ ତନ୍ତଶାଳା, ଯେଉଁଠି ଘର ମାନେ ତନ୍ତ ବୁଣା ହେଉଛି, ସେଥିପାଇଁ ଘର ମାନେ ତିଆରି କରିବା ପାଇଁ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଦେଉଛି 1.5 ଲକ୍ଷ କି 1,40,000 ସାଂକ୍ସନ, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ ଦେବାକୁ ଚେଷ୍ଟା କରୁଛି। ବୁଣାକାରମାନଙ୍କୁ ସରକାରଙ୍କ ତରଫରୁ କୌଣସି ସହାୟତା ମିଳୁନାହିଁ। ସୂତା ଏବଂ ରଙ୍ଗ ଯେଉଁଭଳି ମହଙ୍ଗା ହେଉଛି, ତାହା ବୁଣାକାରମାନଙ୍କ ଜୀବିକା ଉପରେ ପ୍ରଭାବ ପକାଉଛି। ତେଣୁ ସରକାର ଏସବୁ ସମସ୍ୟାକୁ ହୃଦୟଙ୍ଗମ କରି ପଦକ୍ଷେପ ନେଲେ ଏମାନଙ୍କ ଅବସ୍ଥା ଟିକେ ସୁଧୁରି ଯାଆନ୍ତା। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।